ଦର୍ଶକ ବନ୍ଧୁ, 2022 ଶେଷ ହେବାକୁ ଆଉ କିଛି ଦିନ ରହିଲା, ଆଉ ଏବେ ଆଇପିଏଲ୍ 2023କୁ ନେଇ ସାରା ଭାରତରେ ଚର୍ଚ୍ଚାର ମାହୋଲ ରହିଛି। ଆଇପିଏଲ୍ 2023କୁ ଚାହିଁ ରହିଛନ୍ତି କ୍ରିକେଟ ପ୍ରେମୀ ପ୍ରଶଂସକମାନେ। ଆଉ ଏହାରି ମଧ୍ୟରେ ଏବେ ବଡ଼ ଖବର ସାମ୍ନାକୁ ଆସୁଛି। ଆଜି ଆମେ ଆପଣଙ୍କୁ ଏହି ଖବର ବିଷୟରେ କହିବାକୁ ଯାଉଛୁ। ତାହେଲେ ଆଉ ଡେରି ନକରି ଆସନ୍ତୁ ଜାଣିବା ଏହି ଖବର ବିଷୟରେ। ତେବେ ବର୍ତ୍ତମାନ ଆଇପିଏଲ୍ ଆକ୍ସନ୍ ଚାଲିଛି। ଏହି ଆଇପିଏଲ୍ ଆକ୍ସନରେ ଏକ ଖେଳାଳିଙ୍କୁ ନେଇ ଚର୍ଚ୍ଚାର ଜୋର ଧରିଛି। ଯେତେବେଳେ ଏହି ଖେଳାଳିଙ୍କ ନାମ ଆକ୍ସନରେ ଆସିବ, ସେତେବେଳେ ଏହି ଖେଳାଳିଙ୍କ ଉପରେ ଟଙ୍କାର ବର୍ଷା ହେବ। ଦର୍ଶକ ବନ୍ଧୁ, ଏହି ଖେଳାଳିଙ୍କ ନାମ ହେଉଛି କ୍ୟାମରନ୍ ଗ୍ରୀନ୍। ତେବେ କ୍ୟାମରନ୍ ଗ୍ରୀନ୍ଙ୍କ ପଛରେ 3ଟି ଦଳ ଏହି ଖେଳାଳିଙ୍କ ଉପରେ ଟଙ୍କାର ବର୍ଷା କରିବେ। ତେବେ ବର୍ତ୍ତମାନ ଦେଖିବାକୁ ରହିଲା କ୍ୟାମରନ୍ କ'ଣ ସମସ୍ତଙ୍କ ରେକର୍ଡ ଭାଙ୍ଗି ପାରିବେ? କାରଣ ଏବେ କୁହାଯାଉଛି 2 3ଟି ଦଳ କ୍ୟାମରନ୍କୁ ନେବା ପାଇଁ ଟଙ୍କାର ବର୍ଷା କରିବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, କ୍ୟାମରନ୍ ହେଉଛନ୍ତି ଜଣେ ଅଲରାଉଣ୍ଡର ଖେଳାଳି। ସେ ଓପନିଂ ମଧ୍ୟ କରନ୍ତି। କ୍ୟାମରନ୍ ଗ୍ରୀନ୍ ହେଉଛନ୍ତି ଜଣେ ଅଷ୍ଟ୍ରେଲିଆର ଖେଳାଳି। ବିଶ୍ୱକପ୍ ପୂର୍ବରୁ ଇଣ୍ଡିଆ ଓ ଅଷ୍ଟ୍ରେଲିଆ ମଧ୍ୟରେ ଏକ ମୁକାବିଲା ହୋଇଥିଲା। ସେହି ମୁକାବିଲାରେ କ୍ୟାମରନ୍ ଗ୍ରୀନ୍ ଓପନିଂ କରିଥିଲେ ଆଉ ନିଜର ଜବରଦସ୍ତ ଖେଳ ପ୍ରଦର୍ଶନ କରି ସମସ୍ତଙ୍କୁ ଚକିତ କରିଥିଲେ। ଆଉ ଏବେ ତାଙ୍କୁ ନେଇ ସାରା ଭାରତରେ ଚର୍ଚ୍ଚା। ଏବେ କେବଳ ଦେଖିବାକୁ ବାକି ରହିଲା କ୍ୟାମରନ୍ଙ୍କ ପାଇଁ କେଉଁ ଦଳ କେତେ ଟଙ୍କା ବର୍ଷା କରୁଛନ୍ତି।